ଫ୍ରେଣ୍ଡସ୍ ନମସ୍କାର, ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସବୁଜିମା ସୁବ୍ରତ ଏକ୍ସପ୍ରେସକୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ଟେ ମୁଁ ଏକାଟିଆ କରୁଥିଲି, ଆଜି ମୋ ମିସେସ୍ ସାମିଲ ହେଇଛି। ଆଜି ଆମର ପ୍ରଥମ ବ୍ଲଗ୍, ଆଉ ଆମେ ଯାଉଛୁ ଆଜି ପେଣ୍ଠ ମନ୍ଦିର ଯାଉଛୁ, ଭଗବାନଙ୍କୁ ଆଜି ଟିକେ ପ୍ରାର୍ଥନା କରିବା, ଆଉ ଯାହା ଦୁଃଖ କଷ୍ଟ ଯେଉଁ ଅଛି ତାକୁ ଟିକେ ଦୂର କରିବା ପାଇଁ ଚେଷ୍ଟା କରିବା। ଆଉ ମୋ ସବସ୍କ୍ରାଇବର ଭାଇମାନଙ୍କୁ ମଧ୍ୟ ମୁଁ ମାନେ ଏତିକି ଭଗବାନଙ୍କ ପାଇଁ ପ୍ରାର୍ଥନା କରିବି, ତାଙ୍କ ପାଇଁ ସେମାନଙ୍କ ଦେହ ପା ସବୁ ଭଲ ରହୁ, ସେମାନେ ସବୁବେଳ ପାଇଁ ଖୁସିରେ ଥାଆନ୍ତୁ। ଆମେ ଯାଉଛୁ ପେଣ୍ଠ ଯାଉଛୁ, ଆଉ ମନ୍ଦିରରେ ସେଠି ବ୍ଲଗ୍ କରିବୁ, ଆଉ ପେଣ୍ଠ କୂଳରେ ଦେଖେଇବା କ'ଣ ଦୃଶ୍ୟ ରହିଛି, କେମିତି ଅଛି, ପାଣିପାଗ ଅବସ୍ଥା କେମିତି ଅଛି, ନିହାତି ଦେଖେଇବା। ବର୍ତ୍ତମାନ ପାଇଁ ଜଗନ୍ନାଥ ମନ୍ଦିର ବର୍ତ୍ତମାନ ପୂଜା ସରିଲା, ବର୍ତ୍ତମାନ ଯାଉଛୁ ସମୁଦ୍ର ପାଖକୁ ଟିକେ ଯିବା, ଟିକେ ବୁଲାବୁଲି କରିବା, କ'ଣ କେମିତି ଦୃଶ୍ୟ ଅଛି, ବେଳାଭୂମିର ଦୃଶ୍ୟ। ବହୁତ ଦିନ ପରେ ମାନେ ପାଖାପାଖି ଗୋଟେ ଦୁଇ ମାସ ହେଲା ଆମେ ଯାଇନୁ, ଆଜି ପ୍ରଥମ ବ୍ଲଗ୍ ଆମର ହେଉଛି, ଟିକେ ଆପଣମାନେ ଟିକେ ସପୋର୍ଟ କରିବେ ଟିକେ। ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ଆମେ ପେଣ୍ଠ ଉପକୂଳରେ ବର୍ତ୍ତମାନ ଅଛୁ, ବର୍ତ୍ତମାନ ଦେଖନ୍ତୁ ପେଣ୍ଠ ରାସ୍ତାରେ ବର୍ତ୍ତମାନ ଗାଡ଼ି ଚାଲିଛି, ଏପଟରେ ହେଲା ସମୁଦ୍ର। ବହୁତ ପ୍ରକୃତିର ଏଇ ସୁନ୍ଦର ରୂପ ବହୁତ ଖୁସି ଲାଗେ, ମନ ଭିତରେ ଶାନ୍ତି ଆଣିଦିଏ। ଉପକୂଳ ଭିତରେ ପେଣ୍ଠ ଉପକୂଳ ଆପଣ ଜାଣିଥିବେ, ବର୍ତ୍ତମାନ ପାଇଁ ଦେଖନ୍ତୁ ଇକୋ ରିଟ୍ରିଟ୍ ଚାଲିଛି, କାମ ଚାଲିଛି ବର୍ତ୍ତମାନ ପାଇଁ, କମ୍ପ୍ଲିଟ୍ ହେଇନି, ଆଉ କିଛି ଦିନ ପରେ ପୁରା କମ୍ପ୍ଲିଟ୍ ହେଇଯିବ, ସେଲିବ୍ରିଟି ମାନେ ଆସିବେ ସବୁ। ଏଇଟା ହେଉଛି ଆମର ପେଣ୍ଠ ବେଳାଭୂମିର ଦୃଶ୍ୟ, ବହୁତ ମନୋରମ ଲାଗେ, କଟକ ଭୁବନେଶ୍ୱରଠୁ ଆରମ୍ଭ କରି ବହୁତ ଦେଶ ବିଦେଶରୁ ମଧ୍ୟ ଲୋକମାନେ ଏଠି ଆସନ୍ତି, ଆଉ ବେଳାଭୂମିର ଅପୂର୍ବ ଆନନ୍ଦ ସେମାନେ ଭରପୁର ଆନନ୍ଦ ପାଆନ୍ତି ଏଠି। ଏଇଟା ହେଲା ଇକୋ ରିଟ୍ରିଟ୍ର ପ୍ରବେଶ ଦ୍ୱାର, ଏଇଟା ଏଠି ସବୁ ଅଛି, ସବୁ ଡଙ୍ଗା ଫାଙ୍ଗା ସବୁ ରହିଛି ସବୁ। ଏଇଟା ହେଉଛି ପେଣ୍ଠ, ଏ ଗାଁଟା ହେଲା ପେଣ୍ଠ। ଦେଖନ୍ତୁ ଆମେ ଆସି ସମୁଦ୍ର ଭିତରେ ଅଛୁ ବର୍ତ୍ତମାନ ପାଇଁ, ଥଣ୍ଡା ପାଗ ପୁରା ମାନେ ଯେତେବେଳେ ଗୋଡ଼ରେ ବାଛି ସମୁଦ୍ର ପାଣି ପୁରା ଦେହ ଶୀତେଇ ପଡ଼ୁଛି, କିନ୍ତୁ ବହୁତ ଏନ୍ଜୟ ଲାଗୁଛି। ମାନେ ଯାହା ହୁଏ ସମୁଦ୍ର କୂଳରେ ଯେତେ ମୁଣ୍ଡ ଟେନସନ୍ ଥାଉ ନା କାହିଁକି, ଥରେ ଆସି ବୁଲି ଯାଆନ୍ତୁ, ପୁରା ବହୁତ ବଢ଼ିଆ ଲାଗିବ। ପେଣ୍ଠ ଉପକୂଳ ଆଉ କିଛି ଦିନ ପରେ ଲୋକମାନଙ୍କର ଭିଡ଼ ଲାଗିବ, କାହିଁକିନା ଇକୋ ରିଟ୍ରିଟ୍ ବର୍ତ୍ତମାନ ପାଇଁ ଚାଲିଛି, ବର୍ତ୍ତମାନ କାମ ଚାଲିଛି। ବର୍ତ୍ତମାନ ଦେଖନ୍ତୁ ଆପଣ ଦେଖିପାରୁଥିବେ ଇକୋ ରିଟ୍ରିଟ୍ ପେଣ୍ଠ ସମୁଦ୍ର ଉପକୂଳରେ ବର୍ତ୍ତମାନ ପାଇଁ ବୁଲାବୁଲି ସରିଲାଣି, ଆମେ ବର୍ତ୍ତମାନ ପାଇଁ ବାହାରିଲୁ, ଘରକୁ ଯିବୁ। ଆପଣ ଦେଖନ୍ତୁ ଯେଉଁ ସାମ୍ନାରେ ଯେଉଁ ଗାଁଟା ଅଛି ନା ଦେଖାଉଛି, ଏଇଟା ହେଲା ପେଣ୍ଠ, ଆଉ ଏପଟେ ଦେଖନ୍ତୁ ଯେଉଁଟା ଜଙ୍ଗଲ ଦେଖାହେଉଛି ଏଇଟା ହେଉଛି ବରୁଣେଇ ଜଙ୍ଗଲ, ସାମ୍ନାରେ ଯେଉଁ ଜଙ୍ଗଲଟା ଦେଖାହେଉଛି, ଆଉ ପେଣ୍ଠ ରାସ୍ତା ବର୍ତ୍ତମାନ କହିବା ପାଇଁ ଗଲେ ସମୁଦ୍ରଟା ବହୁତ ଦୂର ଥିଲା, ବର୍ତ୍ତମାନ ସମୁଦ୍ର ବହୁତ ପାଖକୁ ହେଲାଣି। ବର୍ତ୍ତମାନ ପାଇଁ ବର୍ଷା ଆସିଲାଣି, ପେଣ୍ଠ ସମୁଦ୍ର ଉପକୂଳର ଦେଖନ୍ତୁ କଭଳି ଦୃଶ୍ୟ ଦେଖନ୍ତୁ। ଏଇ ଯେଉଁ ଲାଇନ୍ରେ ମୁଁ ଦେଖାଉଛି ଆପଣମାନଙ୍କୁ, ଗୋଟେ ଜଙ୍ଗଲ ଥିଲା, ବର୍ତ୍ତମାନ ସେଇଟା ଦେଖାଯାଉନି ଆଉ। ଆଉ ଏ ଟାଇମ୍ରେ ନିହାତି ଭାବରେ ଯେହେତୁ ଲଘୁଚାପ ସୃଷ୍ଟି ହେଇଛି, ବାତ୍ୟା ଚାଲିଛି ନା, ସେଥିପାଇଁ ଏମିତି ଦେଖାହେଉଛି। ଆଉ ଦେଖନ୍ତୁ ଛୋଟ ଛୋଟ ଚଢ଼େଇ ମାନେ ଉଡ଼ୁଛନ୍ତି, ବହୁତ ବଢ଼ିଆ ଦୃଶ୍ୟଟିଏ, ମନୋରମ ଦୃଶ୍ୟ ହେଉଛି। ବିଶେଷ କରି ଇକୋ ରିଟ୍ରିଟ୍ ପଲା ପରେ ଆହୁରି ଭଲ ଲାଗିବ, ଯେତେବେଳେ ଲୋକମାନଙ୍କର ସମାଗମ ହେବ ବହୁତ ବଢ଼ିଆ ଲାଗିବ। ନାଲି କଙ୍କଡ଼ା ଗୁଡ଼ାକ ଦେଖନ୍ତୁ ସବୁ ଗାତ କରୁଛନ୍ତି, ବର୍ତ୍ତମାନ ଆମର ଉଦ୍ଦେଶ୍ୟ ନାହିଁ କି କୌଣସି କଙ୍କଡ଼ାକୁ ମାରିବାର ଉଦ୍ଦେଶ୍ୟ ନାହିଁ, କିନ୍ତୁ ଗୋଟେ ଦେଖାଉଛୁ ଗୋଟେ ଆପଣ ଧରିଛି ହେ ଭାରେ କାଉଡ଼ି ପକେଇଲା ରେ ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ପ୍ରବଳ ବର୍ଷା, ବର୍ଷାରେ ବର୍ତ୍ତମାନ ଆମେ ଘରକୁ ଫେରୁଛୁ, ଆଉ ଟିକେ ବ୍ଲଗ୍ କରିଥାନ୍ତୁ ଭାବୁଥିଲୁ, ଯୋଉଳା ବର୍ଷା ଯୋଉଳା ହେଉଛି ଆଉ ହଇ ହେବନି ବେଶ ସମୁଦ୍ର।
ବର୍ତ୍ତମାନ ବର୍ଷା ହେଉଛି ବହୁତ ଜୋରରେ। ବର୍ତ୍ତମାନ ଆମର ଠାକୁର ପୂଜା ସରିଲା, ବର୍ତ୍ତମାନ ସମୁଦ୍ର ବୁଲି ଆସିଲୁ, ବର୍ତ୍ତମାନ ଘରକୁ ଫେରୁଛୁ, ରିଟର୍ନ କରୁଛୁ। ବହୁତ ଜୋରରେ ବର୍ଷା ହେଉଛି, ଉଦା ଉଠା ହେଇଗଲେଣି ଆମେ, ବର୍ତ୍ତମାନ ଘରକୁ ଫେରିବା। ପୁରା ଅବସ୍ଥା ଖରାପ ଭାଇ। ମୁଁ ଘରେ ଆସି ପହଞ୍ଚିଗଲି, ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥୀମାନେ ସେୟାର କରିବେ। ରହୁଛି, ନମସ୍କାର।